ବଦ ମାସ ହଉଛ ବଦ ମାସ ବଦ ମାସ ହଉଛ ଆଉ ଟିକେ ଡେନ୍ ଦେଖିବା ସେ ଗଛକୁ ଚଢ଼ିଯାଏନି ସେ ଗଛକୁ ଚଢ଼ିପାରିବୁ ଏଇ ଗଛକୁ ଚଢ଼ିଯିବ ଏଇ ଲୋ ଆଉ ପାଣି ପିଇନେ ଫେରି ଯିବ ଆଉ ପିଇବନି ଆଉ ଟିକେ ପିଇ ଦିଅନି ସେଇଠି ଠିଆ ହେଇକି ପିଇ ଦିଅ ନା ପିଇବ ନାନି ମୋତେ ଆଉ ଟିକେ ପିଇ ଦିଅ ପଡ଼ୁନି ଆଙ୍ଗୁଳି ଲଗେଇ ପିଇଲ ପଡ଼ୁନି ଆଉ ଟିକେ ପିଇଲ ଦେଖିବା ପଡ଼ିବ ନା ପଡ଼ିବ ନାଇ ଆଉ ଥରେ ଆଉ ଥରେ ପାଣି ପିଇଛ ପଡ଼ୁନି ଆଉ ପିଇବନି ଆଉ ଟିକେ ନାଚିନ କୁଆଡ଼େ ଯିବ ପଡ଼ିଯିବୁ ପା ତା ବାଟେ ଯିବା ହଁ ହେବେ ହଉ ଉଠୁ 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 ନେଇଯିବି ଇ କଣ ଇ ହି ଦେଖାନି ହାତ ଇ କଣ ଇ ଇ ଦେଖାନି କଣ ଏସବୁ ଗ ନାଗିଗଲା ବି ଇ ହି ଧୂଳି ମାଟି ଅନାନି ଗେଞ୍ଜି ଭେଦିଗଲା କେମିତି ବାତ ଛୋରା କରତା ପେ।